Yo. ତନର ପାନରେ ଆସେ ସ୍ୱାଦର ଝଡ଼ ଗାଁରୁ ସହର ଚର୍ଚ୍ଚା ଘର ଘର ଚୁନ ଆଉ ପାନ ସୁପାରିର ଟୁଏଷ୍ଟ ଗୋଟେ ପାନ ଖାଇଲେ କହିବୁ ଏଇଟା ହେଉଛି ଲେଷ୍ଟ ସକାଳେ ହେଉ କି ସନ୍ଧ୍ୟାରେ ତନର ପାନ ଥିଲେ ନାହିଁ ଚିନ୍ତାରେ ରୂପ ଫଏଲ ଚମକେ ଯେମିତି ରାତିର ଚାନ୍ଦ ସ୍ୱାଦ ରାଜ୍ୟରେ ସେମିତି ତନର ପାନ କଥାରେ ମିଠା ହାତରେ ଯାଦୁ ପାନ ତିଆରି କଲେ ହୋଇଯାଏ ଆର ମଜାଦୁ ଥରେ ଖାଇଲେ ମନ କହେ ଆଉ ଥରେ ତନେ ତନର ପାନ ରହେ ସଭିଙ୍କ ପ୍ୟାକେଟରେ ତନର ପାନ ନା ଶୁଣିଲେ ଆସେ ସ୍ୱାଦ ଝର ଗାଁରୁ ବଜାର ଚର୍ଚ୍ଚା ଘର ଘର ତନ ଆଉ ପାନ ସୁପାରିର ଚପା ଟୁଏଷ୍ଟ ଗୋଟେ ପାନ ଖାଇଲେ କହିବୁ ଏଇଟା ହେଉଛି ଲେଷ୍ଟ ବିଟ୍ ପଡୁଛି ଜୋର ଗାଁ ହେଉଛି ଲାଇଭ ଟନର ପାନ ନେଇ ଚାଲିଛି ଆମର ଭାଇବ ଲୋକା ଟ୍ରେନ୍ ଫର୍ ଫ୍ଲୋ ବାଲ ଷ୍ଟାଇଲ ପ୍ରତିଟି ପାନରେ ଅଛି ସ୍ମାଇଲ ପରେ ସ୍ମାଇଲ ଗାଁ ଷ୍ଟାର ସେ ପାନର କିଙ୍ଗି ତାର ନାଁ ଶୁଣିଲେ ଭିଡ଼ କରେ ସିନ୍ ବି କାନର ପାନ ମାନେ ଭାବନାର ନାମ ସ୍ୱାଦର ଦୁନିଆରେ ସେ ଅଲଗା